ବିକାଶରେ ନବୀନ, ଗ୍ରାଉଣ୍ଡରେ ସମୀର। ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଗାଈଗୋରୁମାନଙ୍କୁ ଆବଶ୍ୟକୀୟ ଗୋଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ସହ କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି। ପାଣି ପଶିଥିବା ଗାଁରେ ବିପନ୍ନଙ୍କୁ 15 ଦିନ ରିଲିଫ ସହାୟତା ଦିଆଯିବ। ଏହାସହ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବନ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳ ପୁରୀର ବିଭିନ୍ନ ଅଞ୍ଚଳରେ ଘର ଘର ବୁଲିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଗ୍ରାଉଣ୍ଡରେ ଲୋକଙ୍କ ଦୁଃଖ ବୁଝିଛନ୍ତି। ପାଣି ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଥିବା ବେଳେ ସରକାର ଲୋକଙ୍କ ନିକଟରେ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି। ସେହିପରି ବାଙ୍କି ଡମ୍ପଡ଼ା ବ୍ଲକର ପାଥପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ବନ୍ୟା ସ୍ଥିତି ପରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବନ୍ୟାଞ୍ଚଳରେ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ ପାଇଁ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ଗଠିତ ହୋଇଛି 2ଟି ଟିମ୍। ଏହି ଟିମ୍ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସଭାପତିଙ୍କୁ ଦେବେ ରିପୋର୍ଟ। ଯେଉଁ ସରକାର ଘୋଷଣା କରୁଛନ୍ତି ବାରମ୍ବାର ଯେ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ବର୍ତ୍ତମାନ ମୁଁ ଏ ଘାଇ ପାଖରେ ପଚାରିବା ପାଇଁ ଚାହୁଁଛି, ପୂର୍ବ ପ୍ରସ୍ତୁତିର ମାନେ କ'ଣ? ଲୋକ ଯାହା ଅଭିଯୋଗ କରୁଛନ୍ତି, ଲୋକ 16 ତାରିଖ ଦିନ ସକାଳ ଓଳି ଯେତେବେଳେ ଜାଣିଲେ ସେତେବେଳେ ସେମାନେ କହୁଛନ୍ତି ଯେ ରକ୍ଷା କରିଯାଇଥାନ୍ତା, ଯଦି ସଫିସିଏଣ୍ଟ ବ୍ୟବସ୍ଥା କରାଯାଇପାରିଥାନ୍ତା ତେଣୁ ନିଶ୍ଚିତ ରକ୍ଷା କରିପାରିଥାନ୍ତା। ସରକାରଙ୍କର ନଜର ପଡ଼ୁନି ଗୋଟିଏ ଏଡ଼େ ବଡ଼ ଗାଁ, ପାଖାପାଖି 1000 ପପୁଲେସନ୍ର ଗାଁ କଇମୁଣ୍ଡି, ସେଠି ସାଧାରଣ ଭାବରେ ଯେଉଁ ରାସ୍ତା ଗମନାଗମନ ରଖିବା କଥା ବ୍ୟବସ୍ଥା, ସେ କଥା ନା ଜନପ୍ରତିନିଧିମାନଙ୍କୁ ଦେଖାଯାଉଛି ନା ସରକାରଙ୍କୁ ଦେଖାଯାଉଛି, ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ବନ୍ୟାରେ ଅଧା ଓଡ଼ିଶା ଉବୁଟୁବୁ ହେଉଥିବା ବେଳେ ରକ୍ତଦାନ ଶିବିରରେ ବ୍ୟସ୍ତ ଜଳସମ୍ପଦ ମନ୍ତ୍ରୀ ଟୁକୁରି ସାହୁ, ସେବେଳେ ଜଳସମ୍ପଦ ସଚିବ ବି ଛୁଟିରେ। ବନ୍ୟାଞ୍ଚଳ ଗସ୍ତ ବଦଳରେ ମନ୍ତ୍ରୀ ଟୁକୁନିଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଉଠୁଛି ପ୍ରଶ୍ନ। ଗୋଟିଏ ପଟେ ଦୁର୍ବଳ ନଦୀବନ୍ଧ ଯୋଗୁଁ ଘାଇ ସୃଷ୍ଟି ହୋଇଥିବା ବେଳେ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଟୁକୁନି ସାହୁ କିଭଳି ରକ୍ତଦାନ ଶିବିର କରୁଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ, ବଡ଼ ପ୍ରଶ୍ନ। ବିଜେଡିର ଅନ୍ୟ ନେତା ଓ ମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ବେଳେ ଟୁକୁନି ଏହି କାର୍ଯ୍ୟକ୍ରମ କାହିଁକି କଲେ? ବଲାଙ୍ଗୀରରେ ଅବହେଳିତ ଏହି ଡାକ୍ତରଖାନା କଥା ଆଜି କାହିଁକି ମନ୍ତ୍ରୀଙ୍କ ମନେ ପଡ଼ିଲା? କିଛି ଅଞ୍ଚଳ ଅଛି ଯେଉଁଟା ଜଳବନ୍ଦୀ ଅଞ୍ଚଳ, ଟାପୁ ଯଥା ସାହିଲ ପଞ୍ଚାୟତର ବର୍ତ୍ତମାନ ହରିପୁର, ଜିଲ୍ଲାନାସୀର ଅଛି ସାରାଡ଼ିଆ ପଞ୍ଚାୟତର, କୁଜଙ୍ଗର ଭଣ୍ଡୁଆ, ବାଲି ବାଲିକଣିର ଚୌଧୁରୀ କୁଦ କାଳିକୁଦ, ଏସବୁ ହେଉଛି ଟାପୁ ଅଞ୍ଚଳ। ତେଣୁ ଆମେ ତାପରେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ବନ୍ୟା ଆସିଲା ମାନେ ପାଣି ହେବ, ତା ପାଇଁ ଆମେ ପ୍ରଶାସନ ସବୁବେଳେ ମାନେ ସଜାଗ ଥାଏ, ତୁ ତ ଆମେ ପ୍ରିପେୟାର ଥାଉ। ହରିପୁରବାଲା ଜାଣିଛନ୍ତି ପାଣି ଆସିଲେ ପାଣି ପଶିବ, ତେଣୁ ସେମାନେ ନିଜେ ବି ଖାଇବା ପାଇଁ ରଖିଥାନ୍ତି, ଆମେ ମଧ୍ୟ ଯୋଗାଉ। ସେଟା ଆଗରୁ ଆମେ ଜାଣିଛୁ ନା, ପ୍ରଶାସନ ଜାଣିଛି ଯେ ହରିପୁର ଯାହା ହେଲେ ପାଣି ଆସିଲେ ବୁଡ଼ିବ। ଏଇଟା ତେରମାଣପୁର ଆକସ୍ମିକ ହେଲା, ବାକି ଆମର ଅନ୍ୟ ଏରିଆ ଭଳିଆ ଘାଇ ଫାଇ କେଉଁଠି ନାହିଁ, ଏଇଟା ଜଳବନ୍ଦୀ ଏରିଆ, ଟାପୁ ଏରିଆ, ଦହି ଭିତରେ ଯେଉଁ ଗାଁ ଗୁଡ଼ା ଅଛି ସେଗୁଡ଼ା ପାଇଁ ଏତିକି। ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଜଗତସିଂହପୁର, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲା। ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 337 ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ରିପୋର୍ଟ ଅର୍ଗସ ନ୍ୟୁଜ।